ଆପଣଙ୍କର ରିଲିଜ୍ ହେଇଛି ବାପା, ପରିକଳ୍ପନା କେମିତି ହେଲା? ଏତେ ଭଲ ପାଇବା ମିଳିଛି ଲୋକଙ୍କର ଯେ ଏତେ ବର୍ଷ ପରେ ଗୋଟେ ଭଲ ଫିଲ୍ମ ଦେଖିଲୁ, କେମିତି ଲାଗିଲା? ପିଠି ଥାପୁଡ଼ିଲା ଭଳିଆ ଲାଗିଲା ଦର୍ଶକ? ନା ନା, ନିହାତି ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଡିରେକ୍ଟର ଆମର ସୁଧାଂଶୁ ଭାଇଙ୍କୁ ଦେବି, ଆମ ଯେ ରାଇଟର ଯିଏ ପ୍ରିୟବ୍ରତ ପଣ୍ଡା ସିଏ, ଆଉ ଆମର ପ୍ରକାଶ ଭାଇ ଯିଏ ମାନେ ତାର ପୁରା ଟୋଟାଲ ବୁଝୁଥିଲେ, ଯିଏ କାମ କରୁଥିଲେ, ଗୋଟେ ପାର୍ଟ ମାନେ ପ୍ରଡ଼କ୍ସନ ପ୍ରଡ୍ୟୁସର ଗୋଟେ ପାର୍ଟ ସେ କହିଲେ ଚଳେ, ଆଉ ଓମକାର ଏଣ୍ଟରଟେନମେଣ୍ଟ। ତ ସୁଧାଂଶୁ ଭାଇଙ୍କ ସହିତ କାମ କରିବା ମୋର ବହୁତ ଇଚ୍ଛା ଥିଲା। ଯେତେବେଳେ ଆମର କାମ ଏଇଟି ବି ନୂଆ ନୂଆ ଆସିଥିଲା, ସେତେବେଳେ ସୁଧାଂଶୁ ଭାଇଙ୍କ ସହିତ ମୁଁ ଦେଖା ହେଇଥିଲି। ମୁଁ କହିଥିଲି ସାର୍, ସେତେବେଳେ ତାଙ୍କର ଫିଲ୍ମ ଚାଲିଥିଲା, ବହୁତ ଥର ଦେଖା ହୁଏ, ସ୍ୱୟଂ ସିଧା ଫିଲ୍ମରେ ମୁଁ ଦେଖିଥିଲି, ତାଙ୍କ ସହିତ କଥା ହେଇଥିଲି। ମୁଁ ତାଙ୍କ ସହିତ କହିଥିଲି ସାର୍, ମୁଁ ଆପଣଙ୍କ ସହିତ ଟିକିଏ କାମ କେବେ କରିବି, କେବେ ଯଦି ଆପଣଙ୍କର ଆଶୀର୍ବାଦ ହୁଏ ମୋତେ ଟିକିଏ ଗୋଟେ ଛୋଟିଆ ହଉ ପଛେ ଗୋଟେ ସିନ୍ ହଉ ପଛେ ମୁଁ ଆପଣଙ୍କ ସହିତ କରିବା ପାଇଁ ରାଜି ଅଛି, ମୋତେ ଟିକିଏ ଦେବେ। କହିଲେ ହଁ ହଁ ଠିକ୍ ଅଛି, ମୁଁ କହିବି। ତା'ପରେ ଆଉ ଗୋଟେ ଥର ସେ ଗାୟତ୍ରୀ ସୁଟିଂ ବେଳେ ମୋ ସହିତ ଦେଖା ହେଇଥିଲେ, ଇଟିଭିରେ ଦେଉଥିଲା, ସେତେବେଳେ କହିଥିଲେ ଠିକ୍ ଅଛି ଆମେ ଗୋଟେ କାମ କରିବା, ତାଙ୍କ ତରଫରୁ ମୋର ମନେ ଅଛି ଆମେ ଗୋଟେ କାମ କରିବା। ଯାହା ହଉ ବହୁତ ଦିନ ପରେ ଠାକୁରଙ୍କ ଆଶୀର୍ବାଦ ହେଲା ବୋଧେ ଏବେ, ଆଉ ସିଏ ମୋତେ କହିଲେ ଅସିନ୍ ତୁମ ପାଇଁ ଗୋଟେ କାମଟେ ଅଛି କରିବ। ମୁଁ ବହୁତ ଖୁସି ହେଇଗଲି। ଆଉ ମୁଁ ପଚାରିଲିନି ଭାଇ ଯେ କ'ଣ ଚରିତ୍ର କ'ଣ ନାହିଁ କ'ଣ, ମୁଁ ପଚାରିନି ତାଙ୍କୁ, ମାନେ ସେକେଣ୍ଡ ଆନ୍ସର କିଛି ପଚାରିନି, କ୍ୱେଶ୍ଚିନ୍ ପଚାରିନି ଭାଇ ମୁଁ କ'ଣ କରିବି। ଯେତେବେଳେ କଥା ହେଲି ଖାଲି ସେତିକି ସଫିସିଏଣ୍ଟ ଥିଲା ଯେ ଡ୍ରିମ୍ କମ୍ ଟ୍ରୁ। ହଁ ଡେଫିନେଟଲି। ତ ମୁଁ କହିଲି ହଉ ଠିକ୍ ଅଛି ଭାଇ, ମୁଁ କରିବି ଆପଣଙ୍କ ସହିତ କାମ ନା ଷ୍ଟୋରି ଏହା। ମୁଁ କହିଲି ମୋର ଷ୍ଟୋରି କିଛି ଜାଣିବା ଦରକାର ନାହିଁ, ଆପଣ ମୋତେ ଡାକିଛନ୍ତି ମାନେ ମୋର ଆପଣଙ୍କ ଉପରେ ଭରସା ବିଶ୍ୱାସ ଅଛି, ଆପଣ ମୋତେ କେବେ ମିସ୍ୟୁଜ୍ କରିବେନି ନିହାତି ବୋଲି, ତଥାପି ଷ୍ଟୋରିଟା ଶୁଣିଦେବେ। ମୁଁ କହିଲି ଆପଣ ଷ୍ଟୋରି କହିବେ ଶୁଣିବି, କିନ୍ତୁ ମୁଁ ତା ଭିତରେ କିଛି ପଶିବା ପାଇଁ ଚାହୁଁନାହିଁ, ଇଚ୍ଛା ନାହିଁ। ଆଉ ଖାଲି ଏତିକି ଖାଲି ଆପଣ ରିକ୍ୱେଷ୍ଟ କରୁଛି ଯେ ମୋର ଗୋଟିଏ ସିନ୍ ଦିଅନ୍ତୁ, କିନ୍ତୁ ଗୋଟିଏ ସିନ୍ ଲୋକ ହଲ୍ରୁ ବାହାରିକି ଆସିଲା ପରେ ସେ ଗୋଟେ ସିନ୍ ବି ମନେ ରଖିବେ, ଲୋକ କହିବେ ଯେ ହଁ ସେ ଗୋଟେ ସିନ୍ ସେ ଲୋକଟା ବାହାରିଥିଲା, ସେ ପିଲାଟା ବାହାରିଥିଲା, ଏଇଆ କହିବା ଦରକାର। ହଁ ତ ହଉ ଠିକ୍ ଅଛି ତୁମେ ଆସ। ତ ଆମ ସ୍ଟୋରି ଡିସ୍କସନ୍ ହେଲା, ଶୁଣିଲୁ, ବହୁତ ଭଲ ଲାଗିଲା, ଭଲ ଚରିତ୍ରଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।